চোর সন্দেহরে আক্রমণ ঘটনায় যুবক মৃত 7 জন গিরফ। খন্তাপড়া থানা অধীনস্থ বরণসিংহর পাটরা গ্রামে জগরা সিং নামক জনে যুবক গত 23 তারিখে জন ব্যক্তি ঘরকু প্রবেশ করেছিল। স্থানীয় লোকে তাকে চোর সন্দেহ করে মাড় মারিলে। খন্তাপড়া পুলিশ ঘটনাস্থলে পৌঁছি উক্ত যুবকଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରିଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଜଗରାଙ୍କର ମୃତ୍ୟୁ ହୋଇଯାଇଥିଲା। ଜଗରାଙ୍କ ମୃତ୍ୟୁ ପରେ ବାରିପଦା ସଦର ଥାନା ଅଧୀନସ୍ଥ ଟିକିରପଡ଼ା ଗ୍ରାମର ମୃତ ଜଗରାଙ୍କ ବାପା ବାକ ସିଂ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ମୁତାବକ ଜଗରା ସିଂ ସାମାନ୍ୟ ମାନସିକ ବିକାରଗ୍ରସ୍ତ, ବେଳେବେଳେ ସେ ପାଗଳଙ୍କ ପରି ବ୍ୟବହାର କରେ। ଗତ କିଛି ଦିନ ତଳେ ଭୁବନେଶ୍ୱର କାମ କରିବାକୁ ଯାଇଥିଲା, କିନ୍ତୁ ପାଟ୍ରା ଗ୍ରାମରେ ପ୍ରବେଶ କରିବା ଲୋକଙ୍କ ଆକ୍ରୋଶର ଶିକାର ହେବା ଖବର ପାଇ ତା ବାପା ଆସିଥିଲେ। ଜଗରାର ମଙ୍ଗଳବାଗ ଥାନା 637/24 ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ଏ ବାବଦରେ ଥାନାରେ ତାଙ୍କ ବାପାଙ୍କ ଅଭିଯୋଗ କ୍ରମେ 63/24 ଏକ ମାମଲା ରୁଜୁ ହୋଇଥିଲା। ଜଗରାଙ୍କ ମୃତ୍ୟୁ ପରେ ପୁଲିସ ପକ୍ଷରୁ ଉକ୍ତ ମାମଲାକୁ ହତ୍ୟା ମାମଲାରେ ପରିବର୍ତ୍ତିତ କରାଯାଇଛି। ଖନ୍ତାପଡ଼ା ଥାନା ପକ୍ଷରୁ ହୋଇଥିବା ହତ୍ୟା ମାମଲା 63/24 ବେଳେ ପୁଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ଏକ ପ୍ଲାଷ୍ଟିକ ଦଉଡ଼ି ଓ ବାଉଁଶ ବାଡ଼ି ମଧ୍ୟ ଜବତ କରିଛି। ବାହାନଗାରୁ ଶିଶିର ରୟଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।